हेलो फ्रेंड्स, वेलकम टू माय चैनल ऑनलाइन लर्नर साड़ा। फ्रेंड्स, आजिर वीडियो रे मुगल साम्राज्यर केतेक गुरुत्वपूर्ण प्रश्न उत्तर आम आलोचना करबा। या पूर्व मु दुईटा वीडियो देछि, जो माने देखि नांती प्ले लिस्ट रही जाई देखिदेवे। जो माने वीडियो देखुचंती सब्सक्राइब करि नथिले सब्सक्राइब करंतु, निज सांग मन पाखकु शेयर करंतु। चलंतु आजिर प्रश्न उत्तर आलोचना करबा। अकबरଙ୍କ दरबार किए सर्वश्रेष्ठ संगीतज्ञ थिले? उत्तर तानसेन। तानसेन अकबरଙ୍କ दरबार रे सर्वश्रेष्ठ संगीतज्ञ थिले। परवर्ती प्रश्न, केउ सम्राटଙ୍କ राजस्व व्यवस्था को तोडरमलଙ୍କ बंदोबस्त कहा जाए? उत्तर अकबर। अकबरଙ୍କର राजस्व व्यवस्था को तोडरमलଙ୍କ बंदोबस्त कहा जाए। तोडरमल अकबरଙ୍କ राजस्व मंत्री थिले। परवर्ती प्रश्न, जमीगुड़िक पाई किए माप व्यवस्था प्रचलन करथिले? उत्तर अकबर। तोडरमलଙ୍କ बंदोबस्त अनुଯାयी जमीगुड़ी को माप करा जायतिला। साधारणतः कृषक माने तांकर आयर 1/3 कर शस्य किंबा मुद्रा आकार रे देउथिले। परवर्ती प्रश्न, अकबरଙ୍କ मृत्यु परे किए आग्रा ठारे 1205 ख्रीष्टाब्द रे सिंहासन आरोहण करथिले? उत्तर अकबरଙ୍କ पुत्र जहांगीर 1605 ख्रीष्टाब्द रे। 1605 ख्रीष्टाब्द रे अकबरଙ୍କ पुत्र जहांगीर सिंहासन आरोहण करथिले एवं से 1611 ख्रीष्टाब्द रे नूरजहां को विवाह करथिले। परवर्ती प्रश्न, 1611 ख्रीष्टाब्द रे जहांगीर कहा को विवाह करथिले? उत्तर नूरजहां। परवर्ती प्रश्न, मेवार केउ राजा जहांगीर सहित संधि करी तांकर वश्यता स्वीकार करथिले? उत्तर अमर सिंह। परवर्ती प्रश्न, जहांगीर पंजाब रो पहाड़िया अंचल रे अवस्थित केउ दुर्ग को अधिकार करथिले? जहांगीर पंजाब रो पहाड़िया अंचल रे अवस्थित केउ दुर्ग को अधिकार करथिले? उत्तर कांग्रा दुर्ग। परवर्ती प्रश्न, इंग्लैंड रो राजा प्रथम जेम्स तांको दूत रूपे काहाकू जहांगीर को दरबार को पठाइथिले? उत्तर सार टॉमस रो। परवर्ती प्रश्न, जहांगीर को मृत्यु केते ख्रीष्टाब्द रे होइथिला? जहांगीर को मृत्यु 1627 ख्रीष्टाब्द रे होइथिला। तापरे तांको मृत्यु परे तांको पुत्र शाहजहां सिंहासन आरोहण करथिले। परवर्ती प्रश्न, शाहजहां केते ख्रीष्टाब्द रे सिंहासन आरोहण करथिले? शाहजहां केते ख्रीष्टाब्द रे सिंहासन आरोहण करथिले? जहांगीर को तृतीय पुत्र होउचंती शाहजहां। से तांको पितांको मृत्यु परे 1627 ख्रीष्टाब्द रे सिंहासन आरोहण करथिले।
ପରବର୍ତ୍ତୀ ପ୍ରଶ୍ନ, କେତେ ଖ୍ରୀଷ୍ଟାବ୍ଦରେ ଶାହାଜାହାନ ବୁନ୍ଦେଲଖଣ୍ଡର ବିଦ୍ରୋହ ଦମନ କରିଥିଲେ? କେତେ ଖ୍ରୀଷ୍ଟାବ୍ଦରେ ଶାହାଜାହାନ ବୁନ୍ଦେଲଖଣ୍ଡର ବିଦ୍ରୋହ ଦମନ କଲେ? ଉତ୍ତର 1628 ଖ୍ରୀଷ୍ଟାବ୍ଦ। 1628 ଖ୍ରୀଷ୍ଟାବ୍ଦ। ପରବର୍ତ୍ତୀ ପ୍ରଶ୍ନ, କେତେ ଖ୍ରୀଷ୍ଟାବ୍ଦରେ ଶାହାଜାହାନ ଗୁଜରାଟ ଓ ଦାକ୍ଷିଣାତ୍ୟ ପ୍ରଶାସନ ଦାୟିତ୍ୱରେ ଥିବା ଖାଁ ଜାହାନ ଲୋଦୀଙ୍କ ବିଦ୍ରୋହକୁ ଦମନ କରିଥିଲେ? ଉତ୍ତର 1629 ଖ୍ରୀଷ୍ଟାବ୍ଦ। ଉତ୍ତର 1629 ଖ୍ରୀଷ୍ଟାବ୍ଦରେ ଗୁଜରାଟ ଓ ଦାକ୍ଷିଣାତ୍ୟ ପ୍ରଶାସନ ଦାୟିତ୍ୱରେ ଥିବା ଖାଁ ଜାହାନ ଲୋଦୀଙ୍କ ବିଦ୍ରୋହକୁ ଦମନ କରିଥିଲେ। କିଏ? ଶାହାଜାହାନ। ପରବର୍ତ୍ତୀ ପ୍ରଶ୍ନ, ଶାହାଜାହାନ କ'ଣ କରିଥିଲେ ନା 1629 ଖ୍ରୀଷ୍ଟାବ୍ଦରେ ଗୁଜରାଟ ଓ ଦାକ୍ଷିଣାତ୍ୟ ପ୍ରଶାସନ ଦାୟିତ୍ୱରେ ଥିବା ଖାଁ ଜାହାନ ଲୋଦୀଙ୍କ ବିଦ୍ରୋହକୁ ଦମନ କରିଥିଲେ। ତାପରେ ସେ ବଙ୍ଗଳାରେ ଥିବା ପର୍ତ୍ତୁଗୀଜମାନଙ୍କୁ ଆକ୍ରମଣ କରିଥିଲେ, ଯାହାଫଳରେ ସେମାନେ ଆତ୍ମସମର୍ପଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ସିକନ୍ଦରା ନାମକ ସ୍ଥାନରେ ଗଠିତ ହେଉଥିବା ଆକବରଙ୍କ ସମାଧି ସୌଧର ନିର୍ମାଣ କାର୍ଯ୍ୟ କିଏ ସମ୍ପୂର୍ଣ୍ଣ କରିଥିଲେ? ଉତ୍ତର ଜାହାଙ୍ଗୀର। ପରବର୍ତ୍ତୀ ପ୍ରଶ୍ନ, ଶାହାଜାହାନ 3 ଥର କାନ୍ଦାହାର ଅଧିକାର କରିବାକୁ ଉଦ୍ୟମ କରି ବିଫଳ ହୋଇଥିଲେ, କାରଣ କାନ୍ଦାହାର ଦୁର୍ଗର ଗୁରୁତ୍ୱ ସେ ଉପଲବ୍ଧି କରିଥିଲେ ଏବଂ ବହୁ ଚେଷ୍ଟା ପରେ ପାରସ୍ୟର ସମ୍ରାଟଙ୍କ କବଳରୁ ସେ ଏହାକୁ ଉଦ୍ଧାର କରିଥିଲେ, କିନ୍ତୁ କିଛି ଦିନ ପରେ ଏହାକୁ ପୁଣି ହରାଇଥିଲେ। ସେ 3 ଥର କାନ୍ଦାହାର ଅଧିକାର କରିବାକୁ ଉଦ୍ୟମ କରି ବିଫଳ ହୋଇଥିଲେ, କିନ୍ତୁ ଶେଷରେ ସେ ଅହମ୍ମଦନଗର ଜୟ କରିଥିଲେ। ସେହିପରି ବିଜାପୁର ଓ ଗୋଲକୁଣ୍ଡାର ସୁଲତାନମାନେ ଶାହାଜାହାନଙ୍କ ସହିତ ସନ୍ଧି କରି ତାଙ୍କର ଅଧୀନତା ସ୍ୱୀକାର କରିଥିଲେ। ତାପରେ ଶାହାଜାହାନ ନିଜର ପୁତ୍ର ଔରଙ୍ଗଜେବଙ୍କୁ ଦାକ୍ଷିଣାତ୍ୟର ସୁବାଦାର ରୂପେ ନିଯୁକ୍ତ କରିଥିଲେ। ଦାକ୍ଷିଣାତ୍ୟର। ପରବର୍ତ୍ତୀ ପ୍ରଶ୍ନ, କେଉଁ ସମୟକୁ କେହି କେହି ମର୍ମର ଯୁଗ ବା ପିରିୟଡ଼ ଅଫ୍ ମାର୍ବଲ ନାମରେ ଆଖ୍ୟାତ କରିଛନ୍ତି? ଶାହାଜାହାନଙ୍କ ରାଜତ୍ୱ କାଳ ବା ଶାହାଜାହାନଙ୍କ ରାଜତ୍ୱ ସମୟକୁ କେହି କେହି ମର୍ମର ଯୁଗ ବା ପିରିୟଡ଼ ଅଫ୍ ମାର୍ବଲ ନାମରେ ଆଖ୍ୟାତ କରିଛନ୍ତି। କାରଣ କ'ଣ ନା ଏହି 1628ରୁ 1658 ଖ୍ରୀଷ୍ଟାବ୍ଦ ଶାହାଜାହାନଙ୍କ ଯେଉଁ ରାଜତ୍ୱ କାଳ ମୁଗଲ ଯୁଗୀୟ ସ୍ଥାପତ୍ୟ କୃତିର ସର୍ବଶ୍ରେଷ୍ଠ ସମୟ ବୋଲି ବିବେଚିତ ହୋଇଥାଏ। ସେଥିପାଇଁ ଏହି ସମୟକୁ ମର୍ମର ଯୁଗ ବା ପିରିୟଡ଼ ଅଫ୍ ମାର୍ବଲ ନାମରେ ଆଖ୍ୟାତ କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ତାଜମହଲ କେଉଁ ନଦୀ କୂଳରେ ଅବସ୍ଥିତ? ତାଜମହଲ କେଉଁ ନଦୀ କୂଳରେ? ତାଜମହଲ ଆଗ୍ରାରେ ଯମୁନା ନଦୀ କୂଳରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ଜୁମା ମସଜିଦ ଓ ମୋତି ମସଜିଦ କିଏ ନିର୍ମାଣ କରିଥିଲେ? ଉତ୍ତର ଶାହାଜାହାନ। ଶାହାଜାହାନ ନିର୍ମାଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଶାହାଜାହାନବାଦ ନଗରୀ କେଉଁ ନଦୀ କୂଳରେ ଅବସ୍ଥିତ ଏବଂ ଏହାକୁ କିଏ ପ୍ରତିଷ୍ଠା କରିଥିଲେ? ଉତ୍ତର ଯମୁନା ନଦୀ କୂଳରେ ଅବସ୍ଥିତ ଓ ଏହାକୁ ଶାହାଜାହାନ ପ୍ରତିଷ୍ଠା କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଲାଲକିଲ୍ଲା କିଏ ନିର୍ମାଣ କରିଥିଲେ? ଲାଲକିଲ୍ଲା ବା ରେଡ୍ ଫୋର୍ଟ ଶାହାଜାହାନ ନିର୍ମାଣ କରିଥିଲେ। ଶାହାଜାହାନଙ୍କ ପତ୍ନୀଙ୍କ ନାମ କ'ଣ? ଉତ୍ତର ଆର୍ଜୁମନ୍ଦ ବାନୁ ବା ମମତାଜ ମହଲ। ପରବର୍ତ୍ତୀ ପ୍ରଶ୍ନ, ତାଜମହଲର ନିର୍ମାଣ କାର୍ଯ୍ୟ କେତେ ମସିହାରେ ଆରମ୍ଭ ହୋଇଥିଲା ଏବଂ କେତେ ମସିହାରେ ଶେଷ ହୋଇଥିଲା?
उत्तर 1631 आरंभ होता 1653 शेष होता। धन्यवाद।